ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ଜୁଲାଇ 15 ସୋମବାର ଦିନ ଚନ୍ଦ୍ର କନ୍ୟା ପରେ ତୁଳାକୁ ଯିବାକୁ ଯାଉଛନ୍ତି। ଆହୁରି ମଧ୍ୟ ଆଜି ଆଷାଢ଼ ମାସର ଶୁକ୍ଳ ପକ୍ଷର ନବମୀ ତିଥି। ଏହି ଦିନ ସିଦ୍ଧ ଯୋଗ, ରବି ଯୋଗ, ଶିବ ଯୋଗ ଏବଂ ଚିତ୍ରା ନକ୍ଷତ୍ରର ଏକ ଶୁଭ ମିଶ୍ରଣ ଘଟୁଛି, ଯେଉଁଥିପାଇଁ ଆଜିର ଗୁରୁତ୍ୱ ବଢ଼ିଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି ସୃଷ୍ଟି ହୋଇଥିବା ଶୁଭ ଯୋଗ କର୍କଟ, କନ୍ୟା, କୁମ୍ଭ ସମେତ ଅନ୍ୟ ପାଞ୍ଚଟି ରାଶିଫଳ ଉପକୃତ ହେବେ। ଏହି ରାଶି ଚିହ୍ନର ଲୋକମାନେ ଦାନ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବେ ଏବଂ ନୂତନ ଜିନିଷ ଶିଖିବା ପାଇଁ ସେମାନଙ୍କର ଆଗ୍ରହ ବୃଦ୍ଧି ପାଇବ। ରାଶି ଚିହ୍ନ ସହିତ କିଛି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏହି ପ୍ରତିକାର ଦ୍ୱାରା ରାଶିଫଳରେ ସୂର୍ଯ୍ୟ ଗ୍ରହର ସ୍ଥିତି ଦୃଢ଼ ହେବ ଏବଂ ସୂର୍ଯ୍ୟ ଭଗବାନଙ୍କର କୃପା ଦ୍ୱାରା ଏମାନଙ୍କର ସମ୍ମାନରେ ବୃଦ୍ଧି ଘଟିବ। ପ୍ରଥମେ ରହିଛି ତୁଳାରାଶି ବ୍ୟକ୍ତିଙ୍କ ପାଇଁ। ଆଜି ଅର୍ଥାତ୍ 15 ଜୁଲାଇ ତୁଳା ଲୋକଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ବୃଷ ରାଶିର ଲୋକଙ୍କ ଜୀବନରେ ଚାଲିଥିବା ନିରାଶା ସୂର୍ଯ୍ୟ ଭଗବାନଙ୍କ କୃପା ଦ୍ୱାରା ସମାପ୍ତ ହେବ। ଉଭୟ ସୁଖ ଏବଂ ଆଶା ସେମାନଙ୍କର ଜୀବନରେ ରହିବା ବନ୍ଧୁତା, ଭାଇ ଭଉଣୀ, ପ୍ରେମ ଜୀବନ କିମ୍ବା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯଦି କୌଣସି ଟେନସନ୍ ଚାଲିଥାଏ ତେବେ ଏହା ମଧ୍ୟ ଦୂର ହୋଇଯିବ ଏବଂ ସମ୍ପର୍କ ଦୃଢ଼ ହେବ। ଯଦି ଶାଶୁମାନଙ୍କ ମଧ୍ୟରେ କୌଣସି ଭୁଲ ବୁଝାମଣା ଚାଲିଛି ତେବେ ଆଜି ଏହା ଚାଲିଯିବ ଓ ଆମେ ମଧ୍ୟ ପରସ୍ପରକୁ ସମ୍ମାନ ଦେବୁ। ତାପରେ ରହିଛି କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ। ଆଜି ଯଥା 15 ଜୁଲାଇ କର୍କଟ ରାଶି ଚିହ୍ନ ଥିବା ଲୋକଙ୍କ ପାଇଁ ଏକ ବିଶେଷ ଫଳପ୍ରଦ ଦିନ ହେବାକୁ ଯାଉଛି। ଆଜି କର୍କଟ ରୋଗୀଙ୍କ ଉଦ୍ୟମ ଏବଂ ବିଳାସପୂର୍ଣ୍ଣତା ବୃଦ୍ଧି ପାଇବ ଏବଂ ଆପଣ ଏକ ଯାତ୍ରା କରିବାକୁ ଯୋଜନା କରିପାରିବେ। ଏହି ରାଶି ଚିହ୍ନର ଲୋକମାନେ ଯେଉଁମାନେ ନିଜର ବ୍ୟବସାୟ ଚଳାଉଛନ୍ତି ଆସନ୍ତାକାଲି ନୂତନ ରଣନୀତି କାର୍ଯ୍ୟକାରୀ କରିବେ, ଯାହା ବ୍ୟବସାୟରେ ସକାରାତ୍ମକ ପରିବର୍ତ୍ତନ ଏବଂ ଅଭିବୃଦ୍ଧି ଆଣିବା। ଅନ୍ୟ ପକ୍ଷରେ ନିୟୋଜିତ ଲୋକମାନେ ଆଜି ବାରରେ ଛୁଟି ଉପଭୋଗ କରିବେ ଏବଂ ଏକ ନୂତନ ଚାକିରି ମଧ୍ୟ ଖୋଜିପାରିବେ। ଏବେ ଦେଖିବା କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ। ଆଜି ଅର୍ଥାତ୍ 15 ଜୁଲାଇ କନ୍ୟା ଲୋକଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। କନ୍ୟା ରାଶିର ଲୋକମାନେ ଆଜି ସେମାନଙ୍କର ଛୁଟି ଉପଭୋଗ କରିବେ ଏବଂ ବନ୍ଧୁ ଏବଂ ପ୍ରିୟଜନଙ୍କ ସାହାଯ୍ୟରେ ଘରର କାର୍ଯ୍ୟ ସମାପ୍ତ କରିବେ। ଯଦି ଆପଣଙ୍କୁ କୌଣସି କାର୍ଯ୍ୟରେ କୌଣସି କାରବାର କରିବାକୁ ପଡ଼ିବ ତେବେ ଏହାକୁ ଖୋଲା ହୃଦୟରେ କରନ୍ତୁ, କାରଣ ଭବିଷ୍ୟତରେ ଆପଣ ଏଥିରୁ ସମ୍ପୂର୍ଣ୍ଣ ଲାଭ ପାଇବେ, ଯାହା ଆପଣଙ୍କର ଆର୍ଥିକ ଅବସ୍ଥା ପାଇଁ ମଧ୍ୟ ଭଲ ହେବ। ଯଦି ଆପଣ କିମ୍ବା ପରିବାରରେ ଅନ୍ୟ କୌଣସି ସଦସ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତେବେ ଆପଣ ଆସନ୍ତାକାଲି ଆରାମ ପାଇବେ ଏବଂ ମାନସିକ ସ୍ତରରେ ମଧ୍ୟ ଦୃଢ଼ ରହିବେ। ଏବେ ଦେଖିବା କୁମ୍ଭ ରାଶି। ଆଜି ଜୁଲାଇ 15 କୁମ୍ଭ ଲୋକମାନଙ୍କ ପାଇଁ ଶୁଭ ଏବଂ ଫଳପ୍ରଦ ହେବାକୁ ଯାଉଛି। କୁମ୍ଭ ଲୋକମାନଙ୍କ ପାଇଁ ଟଙ୍କା ରୋଜଗାରର ଅନେକ ଉତ୍ସ ଆସନ୍ତାକାଲି ଆସିବ ଏବଂ ଆରାମ ଏବଂ ସମ୍ପତ୍ତିର ମଧ୍ୟ ଭଲ ବୃଦ୍ଧି ଘଟିବ। ଯଦି ଏହି ରାଶିର ଲୋକମାନେ ସମ୍ପତ୍ତି ଏବଂ ଯାନ କିଣିବାକୁ ଚାହାନ୍ତି ତେବେ ଆସନ୍ତାକାଲି ସେମାନଙ୍କର ଇଚ୍ଛା ପୂରଣ ହୋଇପାରିବ। ଆପଣ ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ, ଯାହା ସମାଜରେ ଆପଣଙ୍କର ସମ୍ମାନ ବଢ଼ାଇବ ଏବଂ ଲୋକମାନେ ମଧ୍ୟ ପରାମର୍ଶ ମାଗି ଆପଣଙ୍କ ନିକଟକୁ ଆସିପାରନ୍ତି। ଜୟ ହୋ ଆନନ୍ଦ। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ମୁଁ ଆସିଲା ଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି। ଆସିକି ବାବାଙ୍କ ଶରଣାପନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯୋଉଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି, ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି। ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର, ବାବାଙ୍କ ସାଙ୍ଗେ ଫୋନ୍ରେ କଣ୍ଟାକ୍ଟ କଲି, କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ, ମୁଁ ଆସିଲା ଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି। ମୋର ବନ୍ଧୁ ଜଣେ ସିଏ ମୋତେ ବହୁତ ସମସ୍ୟାରେ ଥିଲେ, ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ, ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ ବୋଲୁ ତୁ ସେଇଠିକି ଯା, ଗଲା ପରେ ଯା ବୋଲି ମୋତେ ସେ ପ୍ରେରଣା ଦେଇଥିଲେ, ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି, ଆଉ ଫାଇନାନ୍ସିଆଲ ବି ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା, ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ବି ଆସୁଛି,
କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି, ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।